କ'ଣ ତତେ ଜଣା ଅଛି ତୋ ଆଉ ମୋ ହସ ଭିତରେ ଫରକ କେତେ ଅଛି? କ'ଣ ତତେ ଜଣା ଅଛି ତୋ ଆଉ ମୋ ହସ ଭିତରେ ଫରକ କେତେ ଅଛି? ତମେ ଖୁସିରେ ହସୁଛ, ହେଲେ ମୁଁ ତମ ଖୁସି ଦେଖି ହସୁଛି। ସପନ କେବେ ସତ ହୁଏ ନାହିଁ, ପ୍ରେମର କୌଣସି ସୀମା ନଥାଏ। ସପନ କେବେ ସତ ହୁଏ ନାହିଁ, ପ୍ରେମର କୌଣସି ସୀମା ନଥାଏ। ସବୁକିଛି ହୋଇଯାଉଛି ଏ ଦୁନିଆରେ, ହେଲେ ପୁଣି ଥରେ ଆଉ କାହା ସାଥିରେ ପ୍ରକୃତ ପ୍ରେମ ହୋଇନଥାଏ। ହେ ଶୁଣ, ଆଗର ତୁ ଭଲ ଲାଗୁଥିଲୁ, ହେଲେ ଏବେ ତୋ ବିନା ଆଉ କେହି ଭଲ ଲାଗୁନାହାନ୍ତି।